आजिर पानीपाक सूचना सूचना प्रदान करछंती पानीपाक विशेषज्ञ उमा शंकर दास अंतरे ओडिसार कोरापुट एवं कंधमाल जिल्ला रे हालुका वर्षा रेकॉर्ड करछि बाकी समस्त जिल्ला रे पाग मुख्यतः भाबे सुखिला रहछि कोरापुट जिल्ला रो कोरापुट शहर ठारे हमर 13.8 मिलीमीटर वर्षा रेकॉर्ड होइतिबे बेले पट्टाणी ठारे 4 मिलीमीटर सेई परी कंधमाल जिल्ला रो फिरिंगिया ठारे 1.4 मिलीमीटर वर्षा रेकॉर्ड करछि हमर रात्रि तापमात्रा बा सर्वनिम्न तापमात्रा ओडिसार प्राय अंचल रो स्वाभाविक ठारु अधिक रहछि ଆମର ସର୍ବନିମ୍ନ ରାତ୍ରି ତାପମାତ୍ରା କେଉଁଝର ଜିଲ୍ଲାର କେଉଁଝର ସହରଠାରେ 18.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଯେଉଁଟାକି ସମତଳ ଅଞ୍ଚଳରେ ସବୁ ମଧ୍ୟରେ ସବୁଠାରୁ କମ୍ ରହିଛି ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ 14.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଆମର ଓଡ଼ିଶା ଉପରେ ବର୍ତ୍ତମାନ ବିଶେଷ କୌଣସି ପାଗ ନାହିଁ ମୁଖ୍ୟତଃ ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଯେଉଁ ଅକ୍ଟୋବରରେ ମାସରେ ଆମର ଆଜି ସୁଦ୍ଧା ପାଖାପାଖି 180.4 ମିଲିମିଟର ରେକର୍ଡ କରାଯାଇଛି ଯାହା ସ୍ୱାଭାବିକ ବର୍ଷା 100.2 ମିଲିମିଟର ଠାରୁ 20% କମ୍ ରହିଛି ଆମର ଓଡ଼ିଶାରେ ବିଶେଷ ପାଗ ନଥିବା ବେଳେ ଯେଉଁ ବଙ୍ଗୋପସାଗର ପୂର୍ବ ଦିଗରୁ ତରଙ୍ଗାୟିତ ପ୍ରବାହ ହେଉଛି ଯାହା ପ୍ରଭାବରେ ଆମର ଆଜି କନ୍ଧମାଳ ଗଞ୍ଜାମ ଗଜପତି ରାୟଗଡ଼ା କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହୁଛି ଆସନ୍ତାକାଲି ଏଇ ଯେଉଁ ଅଞ୍ଚଳରେ ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଆପଣ ଡେ 3 ଯେଉଁଟାକି 2 ତାରିଖ ଏବଂ 3 ତାରିଖ ଏଇ 2 ଦିନରେ ପ୍ରଭାବ ସାମାନ୍ୟ ଅଧିକ ରହିବ ଖୋର୍ଦ୍ଧା ପୁରୀ ଗଞ୍ଜାମ ନୟାଗଡ଼ ଗଜପତି ବୌଦ୍ଧ ସୋନପୁର ଏସବୁ ଜିଲ୍ଲାରେ ଗୋଟେରୁ 2 ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାରେ ଯେଉଁଠି ରହୁଛି କଳାହାଣ୍ଡି କନ୍ଧମାଳ ରାୟଗଡ଼ା ଗଜପତି କୋରାପୁଟ ନବରଙ୍ଗପୁର ମାଲକାନଗିରି ଜିଲ୍ଲା ଆପଣଙ୍କର ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ ଡେ 5ରେ ମଧ୍ୟ ଏହି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ଗୋଟେ 2 ସ୍ଥାନରେ ବର୍ଷା ରହୁଛି ରାତ୍ରି ତାପମାତ୍ରା ଆଗାମୀ 3ରୁ 4 ଦିନ ମଧ୍ୟରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ଦିନ ତାପମାତ୍ରାରେ ବି ମଧ୍ୟ ସମ୍ଭାବନା ନାହିଁ ବିଶେଷ ପରିବର୍ତ୍ତନ ନାହିଁ ଭୁବନେଶ୍ୱର ପାଗ ଆଂଶିକ ମେଘାଛନ ରହିବା ସହିତ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ 2 ତାରିଖ ବେଳକୁ ସାମାନ୍ୟ ବର୍ଷାର ସମ୍ଭାବନା ରହୁଛି ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍ ସେୟାର ସବସ୍କ୍ରାଇବ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍ ୟୁଟ୍ୟୁବ୍ ଟ୍ୱିଟର ପେଜ୍କୁ ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com ଆଜିର ପାଣିପାଗ ଖବରକୁ ଏଇଠି ରଖୁଛୁ ନମସ୍କାର।